ये ହେଉଛି ଡାଲି ଚୋର 1200 କୋଟି ଟଙ୍କାର ଡାଲି ହରିଲୁଟ୍ କରିଛି। ଚୋର ମୁହଁକୁ ଟିକେ ବି ଲାଜ ନାହିଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଇଏ ହେଉଛି ବିଜେଡି ଦଳର ଗୋଟିଏ ମାଇକୁତି। ବର୍ଷକୁ 10-12ଟା ଛୁଆ ଜନ୍ମ କରେ। ସେଇ ଛୁଆମାନଙ୍କୁ ପୁଣି ନ ପୋଷି ପାରିବାରୁ 1200 କୋଟି ଟଙ୍କାର ଡାଲି ଦୁର୍ନୀତି କରିଛନ୍ତି। ଛୁଆ ତ ଜନ୍ମ କଲେ କୁକୁର ଭଳିଆ, ପୋଷିବା ପାଇଁ ଅକାତ ନାହିଁ ଏମାନଙ୍କର। ହଁ ଆଜ୍ଞା, ଏବେ ଯେଉଁ ବିଜେପି ସରକାର ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଜାରି କରିଛନ୍ତି, ଏଇ ପ୍ରମିଳା ବୁଢ଼ୀର ଦେହକୁ ଜମା ହଜମ ହେଉନାହିଁ। ଦିନ ରାତି ଖାଲି ବିଜେପି ବିରୁଦ୍ଧରେ ବିଡ଼ି ବିଳଉଛନ୍ତି। କଲିକତାର ଆରଜିକର ହସ୍ପିଟାଲରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ସେ ଘଟଣାରେ କିନ୍ତୁ ଏଇ ପ୍ରମିଳା ବୁଢ଼ୀ ଟିକେ ବି ଦୁଃଖ ପ୍ରକାଶ କରିନାହାନ୍ତି। କୌଣସି ଦିନ ସେ ମିଡ଼ିଆ ସାମ୍ନାରେ କିଛି ବି ଦୁଃଖ ପ୍ରକାଶ କରିନାହାନ୍ତି। କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ ସବୁବେଳେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଏଇ ସୁଭଦ୍ରା ବୁଢ଼ୀ, ଏଇ ପ୍ରମିଳା ବୁଢ଼ୀ। ଏମିତି ଲୋକମାନଙ୍କୁ ଆପଣମାନେ କ'ଣ କହିବେ କମେଣ୍ଟରେ ଜଣାନ୍ତୁ। ଏବଂ ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।